नमस्ते भलिंद समस्ते जय जगन्नाथ पुणे एक छोट भिडियो नहीं पड़े आसोटी है घर आम आईस है गोटे जिनस हूँ आ गीता काटुची मो बो से गुआ काटुची चलतु भिडियो स्टार्ट करा डेरी कर बर्तमान देखु अंडा भुजिया आस अंडा आमलेट आम देखे देख मो पु झी खाई पड़ी मो पु देख गुआ काट जे गुआ जार दरकार कमेंट कर जना तो गुआ दिया हो वो गुआ किलो केते लो 600 ते डिस्काउंट करी को लोक नेबे टका 500 कर दे 600 की ना जान छी जे 500 कर दे बाटू गुआ नबू मा तोर खाइबे सहीलै आ खाइबे नु देख देख मो मार मुंड काम को नि से को कर छु देख खाऊ उठिबु लंका कुआडे गला लंका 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 एटा लंका पानी फ्रिजा अच्छे जीवन बचे दौ नत बाप बांधता आमलेट कर भुजिया कर भुजिया मुझे खाइब टोटाली सतरे लंका हाथ दौन ना कौन हाथ को दे जितेटा हो पार झगड़ा हावन गोटे लंका पका एत लंका कहीं पकाच किए लंका खाइब ये सालाड हो गला सालाड ना तेल टे पड़ा अंडाटा को छाड़द आम देख अंडाटा को छाड़ पूरीटा राग कम बजे घंटी बजे देबू कि बजे लु बजा टांग टांग हमरो अंडा आमलेट देखन दो दिन भी बोरे मते मोर स्वामी के तो हैरान करछन दिन रे कोन तू केंचु थलु की देखन जा पानी दवा पट एक एक ये कोन पकइल बा एक एक उने काम करो डिटेल पके बा टिके टी पी दियो ए देख मो बोर बुढ़ा पड़े बो गोटे कम कर केते दुख दबू देरे कालिया केते दुख दबू देरे कालिया घर काम करबा को मु हेई छी कुढ़िया जेते दुख दबू देवी
ଶୁଣେ କଳିଯୁଗ ସ୍ତ୍ରୀ କି ନମସ୍କାର ସ୍ୱାମୀକି ଛାଡୁ ନାହାନ୍ତି ଯୋଉଟା ପାଇବେ ବେକରେ ପକେଇ ଭିଡ଼ି ଦେବେ କଳିଯୁଗ ନାରୀ କି ନମସ୍କାର କି ଭାତ ବାଢ଼ିବ ଯେ ଗରମ ଟିକେ ଦିଅ ଗରମ ଟିକେ ଆଣ ଖାଇବା ଏ ଚୁପ ଏବେ କହ କେଉଁ ଥାଳି ଦେଲୁ ଏ ନେ ଥାଳି ଗୀତା ଝିଅ ଏ ମା ଆଖାୟା ଆଖାୟା ଝିଅ ଆଖାୟା ମୁଁ ମୋ ଝିଅ ହବୁନୁ ଚାଲ ଆଇଲୁ ଆଇଲୁ ବ ଏଇଠି ପୁଅ ତୁ ଖାଇବୁ ଟି ଆଉ କେତେବେଳେ ଖାଇବୁ ଆମର ବର୍ତ୍ତମାନ ଅଣ୍ଡା ଭଜା ହେଇଯାଇଛି ଆମ୍ଲେଟ୍ ଚାଲନ୍ତୁ ଭାତ ବଡ଼ା ହବ ଖାଇବା ଭୋକ ଲାଗିଲେ ଜୋର ମୋ ଝିଅ ଆସିବ ଝିଅ ଆ ପୁଅ ଆ ଖାଇବୁ ଆ ଖାଇବୁ ଟି ହଁ ହଉ ସେମାନେ ଆଉ ଟିକେ ଖାଇବେ ମୋ ଝିଅ ନା ଖାଇବୁ ଏବେ ଝିଅ ପାଇକି ଯା କେତେ ଦୁଃଖ ଦବୁ ଠିକ ଅଛି ଆଉ ଟିକେ ଝୋଳ ଦେଉନୁ ଆଉ ଟିକେ ଝୋଳ ଦେ ଓହୋ ପାଠ ଯାର ଇଚ୍ଛା ଥିବ ସେ ବାଗେଇ ପଡ଼ିବ ବାଇବୁ ଟି ଦେଖ ଆମର ଖାଇବା ଲାଗିଲା ଭାତ ଏଠି ହେଲା ଫୁଲକୋବି ଭଜା ଏଠି ହେଲା ଛୁଇଁ ଆଳୁ ତରକାରୀ ଅଣ୍ଡା ଏଠି ହେଲା ଅଣ୍ଡା ଭୁଜିଆ ଟିକେ ଅଛି କଲରା ଅଛି ଖାଇବା ଲାଗିଲା ଚାଲନ୍ତୁ ଖାଇବା ତୁ ଖାଲି ଅଣ୍ଡା ଭୁଜିଆ ଖାଇବୁ ଅଣ୍ଡା ଆମ୍ଲେଟ୍ ମୋର କେଉଁଟା ଏଇଟା ଦେଖ ଭାଗ ଅଣ୍ଟା ହେଲା ଏ ଝିଅ ତାକୁ ଥୁଅ ପଚାର ଖା ହେଲା ସେତିକି ହଉ ଗେମ୍ ହଉ ଚାଲନ୍ତୁ ଖାଇବା ଡେରି କରିବାନି ଭୋକ ଲାଗିଲେ ଜୋର ତୁମେ ଅଣ୍ଡା ଭୁଜିଆ ଟିକେ ଖାଇଲୁ କ'ଣ ଲାଗୁଛି ଖାଇଲୁ କ'ଣ ଲାଗୁଛି ଭଲ ଲାଗୁଛି ଭଲ ଲାଗୁଛି ଚାଲନ୍ତୁ ଡେରି କରିବାନି ଖାଇବା ଦେଖନ୍ତୁ ଆମର ଖାଇବା ରେଡ଼ି ଖାଇବା ଅଣ୍ଡା ଭୁଜିଆ ଭୁଜିଆ ନା ଆମ୍ଲେଟ୍ ସରି ଆମ୍ଲେଟ୍ ଫୁଲକୋବି ଅଲଗା ଓଡ଼ିଆ ଓଡ଼ିଆ କ'ଣ କଥା ହଉଛ କାନରେ ଗୋଟେ ପିଲା ମାନେ ଲୋଭ ଛାଡ଼ୁନି କ'ଣ ଲୋଭ ନମା କହିଦ ସଜନ ଛୁଇଁ ତୁମ ବରହମପୁର ଛୁଆ ନାଇଁ ତ ଆରେ ତୁ ମୁନିକା କେମିତି ଚାହିଁଲୁ ବରହମପୁର ଢାଞ୍ଚାରେ ଧରିଲା ମୋ ଝିଅ ଆଉ ତାଙ୍କେ ଖାଇଲେନି ତାଙ୍କେ ଖାଇଲେନି
ବର୍ତ୍ତମାନ ଖାଇବା ପିଇବା ଶେଷ, ପୁରା ପେଟ ପୁରା ଥଣ୍ଡା, ବଢ଼ିଆ ହେଲା ଖାଇବା। ଆମ ପୁଅ ଯେ ସାଙ୍ଗେ ସେ ଅଣ୍ଡା ଫଣ୍ଡା ଖାଇ ପଳେଇଲେ, ଗୀତାର ଖାଇବା ସରିଲେ, ଚାଲନ୍ତୁ ହାତ ପାତ ଧୋଇବା। କ'ଣ ପଖାଳ ଖାଉ? ଆରେ କାଲି ବା ଗରମ ଖାଇଥିଲୁ, ଉଷୁନା ଖାଇନଥିଲୁ? ତୋର ଶୋଇଲା କିଆ? ତୋର ଖଟା ବଳିଥିଲା? କି ଖଟାଲୁ ଝିଅ? ଆଜିର ଭିଡ଼ିଓଟି ଏଇଠି ରଖୁଛୁ, ପୁଣି ଦେଖା ଗୋଟେ ସୁନ୍ଦର ନୂଆ ଭିଡ଼ିଓରେ। ରହିଲୁ, ଜୟ ଜଗନ୍ନାଥ, ବାଏ ବାଏ।